ସରକାର ବଦଲି ଗଲି ହଁ ବଦଲି ନା ବଦଲି ସବୁଦିନ ଜଣେ ନାଇଁ ଥିବାର କଥା ମା ସେଥିଲାଗି ବଦଳି ଦେଲ ବଦଳିଛି ଆଉ ଫେର ଦେଖୁ ମା 5 ବର୍ଷ ଫେର ନେଲେ ବଦଲାମା ବଦଲାମା ନାଇଁ ହଁ ଆରେ ଲୋକଙ୍କର ମୁଡ଼ରେ ଗୋଟେ ବଦଲା ହେଇଛି ଆଉ ପଇସା ଦେଇକରି କେହି ଘିନି ନାଇଁ ପାର ନାଇଁ କିଏ ଘିନବା ଦେଇକରି କେତେ ଦେବା କାଣ ନୂଆ ସରକାର ନୁ କାଣ ଆଶା ଅଛି ଆଜ୍ଞା ନୂଆ ସରକାର ନୁ ଆମେ ଦେଚୁବାଙ୍ଗା ଜିନିଷ ବରଗଡ଼ ଜିଲ୍ଲା ମହାମାନା ବ୍ଲକ କଲା ପଞ୍ଚାୟତ ଫରେଷ୍ଟ ଭିଲେଜ ଯେନ୍ ଅଛୁ ଆମକୁ ରାଜସ୍ୱରେ ଯଦି ସାମିଲ କରତି ସେଠି ବହୁତ ସୁବିଧା ପାଇପାରତି ସାର ଫାର ଧାନ ବେକରି କିଛି ପନିପରିବା ବେକୁ ବେଲେ ହେଲେ ଆମର କିଛି ସ୍ଥିତି ନାଇଁ ଯଦି ଧାନ କୁଇଣ୍ଟଲ ଏହାଦେ ଏଇ ମୋଦି ସରକାର କହିଛନ୍ 3100 କିନ୍ତୁ ଆମେ ସେ ଯିଏ ଚାଷୀ ଯାହାର ପଟା ପାରିଚାଲିଛି ସେ 3100 ବେକି ପାରବା କିନ୍ତୁ ଆମର ନାଇଁ ନ ଆମେ ତ ସେ ଆଦିବାସୀ ଯେନ୍ ସେ ବନବାସୀ ଭଳିଆ ଜଙ୍ଗଲେ ଅଛୁ ଆମର ରହତି କିଛି ନାଇଁ ନକୁ ରହତି ଲାଗି ସରକାର ସାମିଲ କରବାର କଥା ସାମିଲ କରବାର କଥା ହେତେ ରାଜସ୍ୱରେ ଆମକୁ ଯଦି ସାମିଲ କଲେ ଆମେ କିଛି ଉପକୃତ ହେଇପାରତୁ କହିଛୁ କରିଛନ୍ ମାନେ ଯେତିକି ଆଦିବାସୀ ଅଛୁ 2007-08 ଶିରୋନାମା ବୋଲି ଖାଲି ଖଣ୍ଡେ କାଗଜ ଗୁଟେ ଗୁଟେ ଦେଇଛନ୍ କିନ୍ତୁ 2011 ମୋର ପିଲା ଗୋଟେ ପ୍ଲସ୍ ଟୁ କଲା ଯେତେବେଳେ ରେସିଡେଣ୍ଟ ଇନକମ୍ କାଷ୍ଟ ସାର୍ଟିଫିକେଟ୍ ସେ ପଟାରେ ହେଇ ନା ପାରିଲା ବୋଲେ ନା ହେଇପାରିଲା ତାରପରେ ଗାଁରୁ 2 ଲୋକ ନେଇକରି ମୁଇଁ ସେ ଯେନ୍ ଆରେ ପଟୁଆରୀ ଛନ୍ ତାଙ୍କର ନ ଦସ୍ତଖତ କଲି ତେବେ ଯାଇ ହେଇପାରିଲା ବୋଲେ ସେଇଟା ଦେଇଛନ୍ କି ନା ଦେଇଛନ୍ କାଁ ହେଲା କାମଟା ଦେଉଛି ଆମର କିଛି କାମ ନା ଯେନ୍ ସରକାର ଆଗରୁ ଦେଇଥିଲେ କାମ ନା ଦେବାର କାମ ନା ଦେବାର କିଛି ଆମେ ପଟା ପାର୍ଚା ଯଦି ଥିତା ସୋସାଇଟିରେ ଲୋନ୍ ଆଣିପାରତୁ ଯେନ୍ ଆପଣ କହୁଛନ୍ ପଟା କଥା କହୁଛନ୍ ମାନେ ରହିତି ସବୁ ଛୁଆ ପିଲା ହେଲେ ପଢି ପାରତି ଦେଖନ୍ତୁ ଯେନ୍ ଆଡୁ ଆମେ 12-1 ବଜେ ଆଇଲା ବେଲେ ଆମେ ଗୋଟେ ଘାଣ୍ଟିରେ ଅଛୁ କେତେ ଅସୁବିଧାରେ ଅଛୁ ସେଇ କାରଣ ଲାଗି ଆମେ 2022-21 ଯାଇଥିଲୁ ଆମେ 23 କଲେକ୍ଟର ନିକେ ଏଡିଏମ୍ ସାଙ୍ଗେ ନିଜେ କଥା ଲାଗିଲୁ ଯେନ୍ତା ଡେବ୍ରିଗଡ଼ ଝଗଡ଼ା ବେହେରା ଲାମିପାଲି ଆମକୁ ଇଏ ଆମର ଫରେଷ୍ଟ ଭିଲେଜ ଥିଲା 7 ଖଣ୍ଡ ଗାଁ ଝଗଡ଼ା ବେହେରା ଡେବ୍ରିଗଡ଼ ଲାମିପାଲି ଦେଚୁଆଁ ମୁରପଟି ଖପଡ଼ାଖୋଲ ଜଗତିପାଲି 7 ଖଣ୍ଡ ଗାଁ ଥିଲା ସେ 7 ଖଣ୍ଡ ଗାଁରୁ 3 ଖଣ୍ଡ ଗାଁକେ ସେମାନେ ଆମେ ରେଭିନ୍ୟୁ ଭିଲେଜରେ ନେଇକରି ସାମିଲ କଲି ଆମେ ତାକୁ କହିଲୁ ଯେ ଆମକୁ ବୋଲେ ହେନ୍ତା ନେଇକରି କେନ୍ସି ଜାଗାରେ ଗୋଟେ ସାମିଲ କର ବେଲେ ସେମାନେ କହିଲେ ଯେ ସେ ଏଡିଏମ୍ ନିଜେ କହିଲେ ଆମେ ନିଜେ ଥିଲୁ ତାଙ୍କର ସାମ୍ନାରେ ସେଇଟା ସେ ସଞ୍ଚରୀ ଏରିଆ ସେଥିଲାଗି ସେଟା ଅଲଗା ଗଲା ଆଉ ତମକୁ ଅଲଗା ନା ଯାଇପାରେ କହିଲି କିନ୍ତୁ ଆଗରୁ ଆମେ ଶୁଣୁଥିଲୁ ଯେ ଦେଚୁଆଁ ମୁରପଟି ସଥରା ଲାମିପାଲି ଏ 4 ଖଣ୍ଡ ଗାଁକେ ଅଲଗା ବୋଲି କହୁଥିଲି କିନ୍ତୁ ଆମକୁ ଇନୁ ଯଦି ଅନ୍ୟ ଜାଗାକେ ନେଇତେ ଆମେ ଛୁଆ ପିଲାକେ ଆଗକେ ତାଙ୍କର ଭବିଷ୍ୟତ କହିପାରତା ନୂଆ ସରକାରଙ୍କ ପାଖରୁ ଆଶା ଅଛେ ନୂଆ ସରକାରକେ ହେଲେ ଅନୁରୋଧ କରମୁ ଯେ ହେତୁ ଆମର ମୋହନ ମାଝୀ ଆହାଦି ସେକ୍ରେଟେରୀ ଅଛନ୍ ମୁଖ୍ୟମନ୍ତ୍ରୀ ଅଛନ୍ ତାଙ୍କୁ ଅନୁରୋଧ କରୁଛୁ ଯେ ଆମେ ଯେତ୍କି ଫରେଷ୍ଟ ଭିଲେଜ ଅଛୁ ଯେତ୍କି ଖଣ୍ଡ ଗାଁ ଆମର ଓଡ଼ିଶାରେ ଅଛୁ କିନ୍ତୁ ଆମର ବରଗଡ଼ ଜିଲ୍ଲାରେ 7 ଖଣ୍ଡ ଗାଁ ଥିଲୁ 3 ଖଣ୍ଡ ଗାଁକୁ ତ ନେଲେ ନ ଇ 4 ଖଣ୍ଡ ଗାଁକେ ହେଲେ ଆମେ ରାଜସ୍ୱରେ ସାମିଲ କରତି କିନ୍ତୁ ଏନ୍ତେଇ ଯେ ଯେନ୍ତା ଡେବ୍ରିଗଡ଼ ଝଗଡ଼ା ବେହେରା ଲାମିପାଲି ନେଲି ହେନ୍ତା ଭଳିଆ ରାଜସ୍ୱ ଗାଁରେ ଆମକୁ ରଖିପାରତି ବେଲେ ଆମେ ତାହାଙ୍କୁ ବହୁତ ଧନ୍ୟବାଦ ଦେଉ ଆଉର ଗୋଟେ କଥା ଆମେ ଯେତେବେଳେ ହୀରାକୁଦ ବାନ୍ଧ ହେଲା ସେତେବେଳେ ବୁଡ଼ି ହେଇକିରି ସ୍ଥାନାନ୍ତର ହେଇକିରି ଅଛୁ ବୋଲି ଆମେ ବିସ୍ଥାପିତ ହେଇକି ଆପଣ ଆଇନକେ ଆସିଛନ୍ ଆଇନ ଅଛୁ ଆଉର କେତେ ଲୋକ ଅଛନ୍ ଏନ୍ତା ଏ ଏରିଆ ଯାକି କିନ୍ତୁ ସେତାକୁ କେତେ କେତେ ଜାଗାରେ 10-10 ଡିସମିଲ୍ ଦିଆଗଲାନ ଯେତ୍କି ବିସ୍ଥାପିତ ଅଛନ୍ କିନ୍ତୁ ଆମେ ସେଟା ସେଥିରେ ଫାଇଦାରେ ନିଏ ନ ପଛୁଆ ହେଇକିରି ରହିଛୁ ବୋଲେ ସେ ଜିନିଷ ମାନେ ଯଦି ଆମକୁ ଆଦି ଆମର ମୁଖ୍ୟମନ୍ତ୍ରୀ ଅଛନ୍ ସେଇଟା ଯଦି ଆମକୁ ଏତିକି ସୁବିଧା କହିପାରତି ଛୁଆ ପିଲାମାନଙ୍କୁ ଆଗକେ ନେଇପାରତୁ ବୋଲି ଆମର ଆଶା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।